ପ୍ରଦୂଷଣ ବଳୟରେ ଶିଳ୍ପ ନଗରୀ ଝାରସୁଗୁଡ଼ାରେ ଧୂଳି ଓ ଧୂଆଁର ଆସ୍ତରଣ, ବିଶ୍ୱ ପାଲଟୁଛି ପବନ, ପରିବେଶ ବିଷାକ୍ତ କରୁଛି ଶିଳ୍ପ ଆବର୍ଜନା, ପ୍ରଦୂଷଣ ନିୟମ ମାନୁନାହାନ୍ତି କମ୍ପାନୀ। ଶିଳ୍ପନଗରୀ ଝାରସୁଗୁଡ଼ାରେ ଦୁର୍ବିଷହ ହେଉଛି ଜୀବନ। ବେଦାନ୍ତ, ଓପିଜିସି, ଜେଏସ୍ଡବ୍ଲ୍ୟୁ, ଭୂଷଣ ଭଳି ଅନେକ ଛୋଟ ବଡ଼ ଫ୍ୟାକ୍ଟ୍ରି ସହିତ କୋଇଲା ଖଣିଗୁଡ଼ିକ ପ୍ରଦୂଷଣ ନିୟମ ମାନୁନଥିବାରୁ ବିଷାକ୍ତ ହେଉଛି ପରିବେଶ। ଶିଳ୍ପରୁ ନିର୍ଗତ ବର୍ଜ୍ୟବସ୍ତୁ ଓ ପାଉଁଶ ବାୟୁମଣ୍ଡଳ ସହିତ ନଦୀକୁ ଦୂଷିତ କରୁଛି, ଫଳରେ ସ୍ଥାନୀୟ ଅଞ୍ଚଳରେ ଶ୍ୱାସରୋଗୀ ଓ ଚର୍ମରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଉନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏବେ ଝାରସୁଗୁଡ଼ା ଜିଲ୍ଲା ଆମର ଭାରତ ଦେଶର ସବୁଠୁ ମୋଷ୍ଟ ପଲ୍ୟୁଟେଡ଼ ଡିଷ୍ଟ୍ରିକ୍ଟ ହୋଇସାରିଲାଣି, ଖାସ କରି ବେଦାନ୍ତ ଆଇ ଆସ ପାଇଁ। ଆସ ମ୍ୟାନେଜମେଣ୍ଟ ଏମାନଙ୍କୁ ବିଲକୁଲ କରୁନାହାନ୍ତି, ଏମାନେ ଯେଉଁଠି ପାରିଲେ ସେଠି ଫୋପାଡ଼ି ଦେଉଛନ୍ତି। 2020ରେ ଆମେ ଏ ଆସ ବିରୋଧରେ ଆମେ ଆନ୍ଦୋଳନ କରିଥିଲୁ। ଆମେ ବଜରାଜନଗରରେ ଏମାନେ ହଜାର ହଜାର ଟ୍ରକ୍ ଓଭରଲୋଡ଼େଡ଼ ଖୋଲା ଗାଡ଼ିରେ ନେଇକି ଏମାନେ ଜଙ୍ଗଲରେ, ଚାଷ ଜମିରେ, ନଦୀରେ, ମାନେ ଯେଉଁଠି ପାରିଲେ ସେଉଠି ଫେଙ୍କି ଦେଉଥିଲେ। ଖାଲି ଆପଣଙ୍କର ଏୟାରରେ ପଲ୍ୟୁସନ୍ ନୁହଁ, ଆପଣଙ୍କର ବଡି ବି ଇମ୍ପାକ୍ଟ କଲା ସେ ପଲ୍ୟୁସନ୍କୁ, ଆଉ ଆମର ବହୁତ ପ୍ରକାରର ଶାରୀରିକର ବି ଅସୁବିଧା ଏଥିରେ ହେଉଛି। ଶ୍ୱାସକ୍ରିୟା ପାଇଁ ବ୍ୟବହାର ଯୋଗ୍ୟ PM 2.5 ସ୍ତର ବାୟୁରେ ପ୍ରଦୂଷଣର ମାତ୍ରା ପ୍ରତି ଘନ ମିଟର ପିଛା ଅତି ବେଶୀରେ 25 μg ରହିବା ଆବଶ୍ୟକ, କିନ୍ତୁ ଝାରସୁଗୁଡ଼ାରେ ପ୍ରଦୂଷଣର ମାତ୍ରା ଏହି ସ୍ତରଠାରୁ 3 ଗୁଣା ଅଧିକ, ଅର୍ଥାତ 71 μg ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଏହି ବାୟୁକୁ ଶ୍ୱାସକ୍ରିୟାରେ ଗ୍ରହଣ କରିବା 3 ସିଗାରେଟ୍ ଟାଣିବା ସହ ସମାନ। ଏହାକୁ ପ୍ରଶାସନିକ ଅଧିକାରୀ ମଧ୍ୟ ଧ୍ୟାନ ନଦେବା ଆଉ ଦୁର୍ଭାଗ୍ୟର ଜିନିଷ। ପ୍ରଶାସନିକ ଅଧିକାରୀ ଏବଂ ପ୍ରଦୂଷଣ ବୋର୍ଡ଼ ଏମାନେ ଶିଳ୍ପ ଅନୁଷ୍ଠାନର ହାତ ବାରିଶି ସାଜିଛନ୍ତି। ଏମାନେ ନ ଦେଖିବା ଯୋଗୁଁ ପ୍ରଦୂଷଣ ଏମାନେ ଯେଉଁଠି ପାରୁଛନ୍ତି ସେଠି ନେଇକରି ପାଉଁଶ ଗଦେଇ ଦେଉଛନ୍ତି। ପ୍ରଦୂଷିତ ବାୟୁ ବିଭିନ୍ନ ରୋଗର ବାହକ ସାଜିଥିବା ବେଳେ ଝାରସୁଗୁଡ଼ା ପ୍ରଶାସନ ଓ ପ୍ରଦୂଷଣ ବିଭାଗର ନିରବତା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।